ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବାଲି କପିଳେଶ୍ୱର ମଣ୍ଡଳ ବିଜେପି ପକ୍ଷରୁ ହର୍ ଘର ତିରଙ୍ଗା ଘର ଘର ତିରଙ୍ଗା ବାର୍ତ୍ତା ନେଇ ଗୁରୁବାର ପୂର୍ବାହ୍ନରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଦିଲ୍ଲୀପ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ବନାଖଣ୍ଡି ପଞ୍ଚାୟତ, ଅଚ୍ୟୁତପୁର ପଞ୍ଚାୟତ, ସୂତନ ପଞ୍ଚାୟତ, ତାରକର ପଞ୍ଚାୟତରୁ 500 କର୍ମୀଙ୍କୁ ନେଇ 40ରୁ ଉର୍ଦ୍ଧ୍ୱ ଗ୍ରାମ ବୁଲିଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ କାକଟପୁର ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ, ବାଲି କପିଳେଶ୍ୱର ମଣ୍ଡଳ ସାଧାରଣ ସମ୍ପାଦକ ସତ୍ୟ ବରାଳ, ପ୍ରଦୀପ ସାହୁ, ଉପସଭାପତି ନିରଞ୍ଜନ ସ୍ୱାଇଁ, ବନାଖଣ୍ଡି ପଞ୍ଚାୟତ ପ୍ରମୁଖ ଅଶୋକ କୁମାର ସ୍ୱାଇଁ, ସୂତନ ପଞ୍ଚାୟତ ପ୍ରମୁଖ ବିଜୟ ଦାସ, ତାରକାର ପଞ୍ଚାୟତ ପ୍ରମୁଖ ଛବିନ୍ଦ୍ର ବେହେରା ଏବଂ ଅଚ୍ୟୁତପୁର ପଞ୍ଚାୟତ ପ୍ରମୁଖମାନେ ଯୋଗ ଦେଇଥିଲେ। ମୋ ନାଁ ଦିଲ୍ଲୀପ ପ୍ରଧାନ, ବାଲିକପିଳେଶ୍ୱର ମଣ୍ଡଳ 12 ଜୋନ ସଭାପତି। ମୁଁ ଏଠି 8 ଗୋଟି ପଞ୍ଚାୟତ, ପାଖାପାଖି 50 ଖଣ୍ଡ ଛୋଟ ବଡ଼ ଗାଁକୁ ନେଇକି ମଣ୍ଡଳଟି। ଏ ମଣ୍ଡଳର ମୋଦିଙ୍କର ଆହ୍ୱାନ କ୍ରମେ ଯେଉଁ ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ଭାରତର ଅଖଣ୍ଡ ବଜାୟ ରଖିବା ପାଇଁ ଆଜି ଶୋଭାଯାତ୍ରା କରାଯାଇଛି। ଏ ଶୋଭାଯାତ୍ରାରେ ପାଖାପାଖି 500 କାର୍ଯ୍ୟକର୍ତ୍ତା ଏକାଠି ହେଇ ଆମେ ଶୋଭାଯାତ୍ରା କରୁଛୁ। ପାଖାପାଖି 30 ଗାଁ ଆମେ ଅତିକ୍ରମ କରିସାରିଲାଣୁ, ଆଉ 10ଟି ଗାଁ ଅଛି ଅତିକ୍ରମ ସାରିକିରି, ଆଉ ଯାହା କାର୍ଯ୍ୟକ୍ରମ ଅଛି ପାର୍ଟିର ଆଉ ତିରଙ୍ଗା ଯାତ୍ରାର ସେଠି ସାରିକିରି ବୈଠକ କରି ଆମେ ଯାହା ବାଟରେ ଯେ ପୁଣି ଘର କେମିତି ତିରଙ୍ଗା ଲାଗିବ ସେ ବାଟରେ ଆଗେଇ ଯିବୁ ଏବଂ ସ୍ୱଚ୍ଛ ଭାରତ ପାଇଁ ଆଗକୁ। କେତେ କର୍ମୀ ଯୋଗ ଦେଇଥିଲେ? ଆଉ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।